ସାପ ଏକ ସରୀସୃପ ଜାତୀୟ ଜୀବ ଯାହାର ନାମ ଶୁଣିଲେ ମନ ଭିତରକୁ ପଶିଆସେ ଏକ ଅଜଣା ଭୟ। ଏମିତିକି ସ୍ୱପ୍ନରେ ମଧ୍ୟ ସାପଟିଏ ଦେଖିଲେ କେତେବେଳେ ଏହାକୁ ଶୁଭ ତ ଆଉ କେତେବେଳେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଆଉ ରାସ୍ତାରେ ଚାଲୁ ଚାଲୁ ଯଦି ସାପଟିଏ ଆସିଯାଏ ତାହେଲେ କଥା ସରିଲା। ହୁଏତ ସାପ ମଣିଷକୁ ମାରିଦେବ, ନହେଲେ ମଣିଷ ସାପକୁ ମାରିଦେବ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଜଣାଇବୁ ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କ୍ଷେତରେ ଫସଲ ଚାଷ କରାଯାଉଥିବା କଥା ଆପଣ ନିଶ୍ଚୟ ଜାଣିଥିବେ, ହେଲେ କ୍ଷେତରେ ସାପ କରାଯାଉଥିବା କଥା ଏ କଥା ନିହାତି ଆପଣଙ୍କୁ ନୂଆ ହୋଇଥିବ। ହଁ ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଇନାରେ ଏମିତି ଏକ ଗାଁ ଅଛି ଯେଉଁ ଗାଁର ଲୋକମାନେ ବିଲରେ ଫସଲ କରିବା ପରିବର୍ତ୍ତେ କ୍ଷେତରେ ସାପ ଚାଷ କରିଥାନ୍ତି। ଚାଇନାରେ ସାପ ଚାଷ କରାଯାଉଥିବା ଏହି ଗାଁର ନାମ ହେଉଛି ଜିସିକିଆ। ଆଉ ଏହି ଗାଁର ପ୍ରତ୍ୟେକ ବ୍ୟକ୍ତି ସାପ ଚାଷ ସହିତ ଜଡ଼ିତ। ତେବେ ଆପଣ ଏବେ ନିଶ୍ଚୟ ଭାବୁଥିବେ, ମଣିଷ ପଶୁ ଚାଷ ନ କରି ସାପ ଚାଷ କାହିଁକି କରୁଛି? ସାପ ଚାଷ କରି ଏହି ଗାଁର ମଣିଷମାନଙ୍କୁ କ'ଣ ଲାଭ ମିଳୁଛି? ଏମିତି ଅନେକ ପ୍ରଶ୍ନ ଏବେ ଆପଣଙ୍କ ମନରେ ଗୁନ୍ଦାଳି ହେଉଥିବ। ଆପଣମାନେ ସାଧାରଣତଃ ଜାଣିଛନ୍ତି ଚାଇନାରେ ସାପ ହେଉଛି ମଣିଷର ପ୍ରଧାନ ଖାଦ୍ୟ। ଏଠାରେ ମଣିଷମାନେ ମାଛ ମାଂସ ଭଳି ସାପକୁ ନିଜ ଖାଦ୍ୟ ମେନୁରେ ଗ୍ରହଣ କରନ୍ତି, ଯାହାର ଅଭାବ ପୂରଣ କରିବା ପାଇଁ ଏବେ ଏହି ଗାଁର ଲୋକମାନେ ସାପ ଚାଷ କରନ୍ତି। ଏଥିସମେତ ସାପର ବିଭିନ୍ନ ଅଙ୍ଗରୁ ଏଠାରେ ବିଭିନ୍ନ ରୋଗ ଭଲ କରିବା ପାଇଁ ଔଷଧ ପ୍ରସ୍ତୁତ କରାଯାଏ। ବିଶ୍ୱର ଏହି ଗାଁ ସ୍ନେକ୍ ଫାର୍ମିଂ ପାଇଁ ବେଶ୍ ପରିଚିତ। ଏଠାକାର ଗ୍ରାମବାସୀଙ୍କ ଜୀବିକା ନିର୍ବାହର ପ୍ରମୁଖ ମାଧ୍ୟମ ହେଉଛି ସ୍ନେକ୍ ଫାର୍ମିଂ। ଚାଇନାର ଏହି ଗାଁଟି ସହର ତଳି ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ସାପ ପାଳନ ପାଇଁ ଏହା ବେଶ୍ ଉପଯୋଗୀ ହୋଇଥାଏ। କିଙ୍ଗ କୋବ୍ରାଠାରୁ ଆରମ୍ଭ କରି ବଡ଼ ବଡ଼ ଅହିରା ସାପ ମଧ୍ୟ ଏଠାରେ ଚାଷ କରାଯାଏ। ସାପ ଚାଷ କରିବା ପାଇଁ ଏଠାକାର ଲୋକେ କାଚ ଏବଂ କାଠ ବାକ୍ସକୁ ବ୍ୟବହାର କରନ୍ତି। ଯେତେବେଳେ ଅଣ୍ଡାରୁ ସାପ ଛୁଆ ଜନ୍ମ ହୁଏ ସେତେବେଳେ ସେମାନେ କାଠ ବା କାଚ ବାକ୍ସରେ ସାପଗୁଡ଼ିକୁ ଛାଡ଼ି ଦିଅନ୍ତି। ଆଉ ଯେତେବେଳେ ସାପମାନେ ବଡ଼ ହୋଇଯାଆନ୍ତି ସେମାନଙ୍କୁ ଫାର୍ମ ହାଉସ୍ରୁ ବାହାର କରି ସେମାନଙ୍କଠାରୁ ବିଷ ବାହାର କରାଯାଏ। ଆଉ ପରେ ସେମାନଙ୍କ ମୁଣ୍ଡ କାଟି ଅଲଗା କରି ଦିଆଯାଏ। ଏହି ଗାଁର ଲୋକମାନେ ସାପ ଚାଷ କରନ୍ତି ବୋଲି ଯେ ସାପକୁ ଭୟ କରନ୍ତି ନାହିଁ ତା ନୁହେଁ, ଏଠାକାର ଲୋକମାନେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଜାତିର ସାପକୁ ଭୟ କରନ୍ତି। ଏହି ଗ୍ରାମର ଲୋକମାନେ ପାଞ୍ଚ ପାହାଚ ସାପକୁ ଅଧିକ ଭୟ କରନ୍ତି, କାରଣ ଏହି ସାପ ଯାହାକୁ କାମୁଡ଼ିବ ସେ ମାତ୍ର ପାଞ୍ଚ ପାହୁଣ୍ଡ ଯିବା ପରେ ତା'ର ମୃତ୍ୟୁ ହୋଇଯିବ। ବ୍ୟୁରୋ ରିପୋର୍ଟ, ଏଟିଆ ନ୍ୟୁଜ୍।